ଛେଚିବ ଛେଚିବ ଆହୁରି ଛେଚିବ। ଲଘୁଚାପ ପ୍ରଭାବରେ ଜାରି ରହିଛି ତୁହାକୁ ତୁହା ବର୍ଷା। ଗତ 24 ଘଣ୍ଟା ଭିତରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ଢାଳିଛି। ପାଣିପାଗ ପୂର୍ବାନୁମାନ ଯାହା ଲଘୁଚାପ ଆହୁରି ଘନୀଭୂତ ହେବ। ଏହା ପ୍ରଭାବରେ ଆସନ୍ତା ତାରିଖ ପର୍ଯ୍ୟନ୍ତ ରାଜ୍ୟର ଲଗାଣ ବର୍ଷା ସମ୍ଭାବନା ରହିଛି। ଏହାପରେ ବର୍ଷା ପ୍ରକୋପ କମିବ, କିନ୍ତୁ ପାଗ ପୁରା ଶୁଖିଯିବନି। କିଛି କିଛି ସ୍ଥାନରେ ବର୍ଷା ରହିବ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆଗାମୀ 2 ଦିନ ଭିତରେ ଏହା ଘନୀଭୂତ ହୋଇ ଆହୁରି ହେବାର ସମ୍ଭାବନା ଅଛି। ଏପଟେ ଓଡ଼ିଶାରେ ମୌସୁମୀ ପୁରା ସକ୍ରିୟ ରହିଛି। ଗତ 24 ଘଣ୍ଟା ଭିତରେ ଅଧିକାଂଶ ସ୍ଥାନରେ ହାଲୁକାରୁ ହାଲୁକା ମଧ୍ୟମ ବର୍ଷା ହୋଇଥିବା ବେଳେ ବରଗଡ଼, ସମ୍ବଲପୁର, ସୋନପୁର, କନ୍ଧମାଳ, ବଲାଙ୍ଗୀର, ମାଲକାନଗିରି, କେନ୍ଦୁଝର, ଝାରସୁଗୁଡ଼ା ଓ କଟକର 1-2ଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ଲଗାଣ ବର୍ଷା ଯୋଗୁଁ ମାଲକାନଗିରି ପିତାପଲ୍ଲୀ ଘାଟିରେ ପାହାଡ଼ରୁ ମାଟି ଅତଡ଼ା ଧସିଛି। ରାସ୍ତାରେ ଗଛ, ମାଟି, ପଥର ଗଡ଼ି ରହିବାରୁ 5ଟି ଗାଁରୁ ସନ୍ଧ୍ୟା ପର୍ଯ୍ୟନ୍ତ ସଡ଼କ ଯୋଗାଯୋଗ ବିଚ୍ଛିନ୍ନ ଥିଲା। କୋରାପୁଟର ଲମତାପୁରରେ ବି ଲଗାଣ ବର୍ଷାରେ ରାସ୍ତାରେ ମାଟି ଅତଡ଼ା ଧସିବା ସହ ବହୁ ଗଛ ଉପୁଡ଼ି ପଡ଼ିଛି।